वेलकम टू ऑनलाइन हाई स्कूल क्लासेस। तो आज आम ए भिडियो डिस्कशन करवा त्रिकोणमिति बा ट्रिगोनोमेट्री। तो ये जो ट्रिगोनोमेट्री आज आम बेसिक नॉलेज बा बेसिक पार्ट्स बा फॉर्मूला विषय आज आम आलोचना करवा, किंतु ता पूर्वर आमको ए तीनोटी पॉइंट मन रखापी पड़ो। तो फास्ट पॉइंट है कौन त्रिकोणमितिर आविष्कारक किए, तो है त्रिकोणमिति किए आविष्कार करते। सेकेंड पॉइंट है प्रथम त्रिकोणमितिर ग्रंथ किए रचना करते। थर्ड पॉइंट है तुम त्रिकोणमितिर अर्थ कौन है, यहाँ हूँ भेरी भेरी इंपोर्टेंट। तो देख फास्ट आम देखा त्रिकोणमितिर आविष्कारक, त्रिकोणमिति किए आविष्कार करते, नाम हूँ कौन हिपारचस। ତାଙ୍କ ନାମ ହେଉଛି କ'ଣ ହିପାରଚସ୍, ହେଲା। ତ୍ରିକୋଣମିତି କିଏ ଆବିଷ୍କାର କରିଥିଲେ ହିପାରଚସ୍। ସେମିତି ନେକ୍ସଟ ଆସିଲା ପ୍ରଥମ ତ୍ରିକୋଣମିତିକ ଗ୍ରନ୍ଥ କିଏ ରଚନା କରିଥିଲେ, ପ୍ରଥମ ତ୍ରିକୋଣମିତିକ ଗ୍ରନ୍ଥ କିଏ ରଚନା କରିଥିଲେ, ତାଙ୍କ ନାମ ହେଲା ବେର୍ଥୋଲମସ୍ ପିଟିସସ୍। ତାଙ୍କ ନାମ ହେଉଛି କ'ଣ ବେର୍ଥୋଲମସ୍ ପିଟିସସ୍, ହେଲା। ପ୍ରଥମ ତ୍ରିକୋଣମିତିକ ଗ୍ରନ୍ଥ କିଏ ରଚନା କରିଥିଲେ ଆଉ କେବେ, ଷୋହଳଶହ ଶତାବ୍ଦୀରେ, କେବେ ଷୋହଳଶହ ଶତାବ୍ଦୀରେ, କିଏ ତାଙ୍କ ନାମ ହେଉଛି କ'ଣ ବେର୍ଥୋଲମସ୍ ପିଟିସସ୍। ତ ଏଇଟା ହେଲା ଦେଖ ତ୍ରିକୋଣମିତିର ଅର୍ଥ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ୍ରିକୋଣମିତିର ଅର୍ଥ ମାନେ କ'ଣ, ଦେଖ ଆମେ ତ୍ରିକୋଣମିତିକୁ ଆମେ ଇଂଲିଶରେ କ'ଣ କହୁଛେ ତ୍ରିକୋଣମିତି ବୋଲି କହୁଛେ, ହେଲା। ତ୍ରିକୋଣମିତିକୁ ଇଂଲିଶରେ ଆମେ କ'ଣ କହିବା ତ୍ରିକୋଣମିତି, ହଁ ନା ନାହିଁ। ତ ଏଇ ଯେଉଁ ତ୍ରିକୋଣମିତି ଯେଉଁ ଶବ୍ଦଟା ଆମର ତିନୋଟି ଶବ୍ଦରୁ ଆନିତ, ହେଲା। ତ୍ରିକୋଣମିତି କ'ଣ ତିନୋଟି ଶବ୍ଦରୁ ଆନିତ, ଏକ ଏକ ହେଲା ଟ୍ରାଇ, ଏକ ହେଉଛି କ'ଣ ଟ୍ରାଇ। ତ ଦୁଇ ହେଉଛି ଘନ, ଦୁଇ ହେଉଛି କ'ଣ ଘନ, ଆଉ ତିନି ହେଉଛି ମେଟ୍ରନ, ତିନି ହେଉଛି କ'ଣ ମେଟ୍ରନ। ଦେଖ ଏଠାରେ ଟ୍ରାଇ ମାନେ ହେଉଛି ହେଲା ଓଡ଼ିଆରେ ତିନି ବୋଲି କହିବା, ହେଲା। ଟ୍ରାଇ ମାନେ ହେଉଛି କ'ଣ ତିନି, ଆଉ ଗନ ମାନେ ହେଉଛି କ'ଣ, ଆଉ ସେମିତି ମେଟ୍ରନ୍ ମାନେ ହେଉଛି ପରିମାପ, ମେଟ୍ରନ୍ ମାନେ କ'ଣ ପରିମାପ। ମାନେ ଦେଖ ମନେକର ଗୋଟେ ତ୍ରିଭୁଜ ଅଛି, ହେଲା। ଏ ତ୍ରିଭୁଜର ହେଲା ତିନି କୋଣର ପରିମାପକୁ, ହେଲା ଦେଖ ତ୍ରିଭୁଜର ତିନି କୋଣର ପରିମାପକୁ ଆମେ କ'ଣ କହିବା ତ୍ରିକୋଣମିତି ବା ତ୍ରିକୋଣମିତ୍ରି ବୋଲି ଆମେ କହିବା, ବୁଝିପାରୁଛ। ତ ବର୍ତ୍ତମାନ ଆମେ ଯିବା ଏହାର ଫର୍ମୁଲା ଗୁଡ଼ାକ ଦେଖିବା। ଦେଖ ବର୍ତ୍ତମାନ ଆମେ ଯିବା ତ୍ରିକୋଣମିତିର ଫର୍ମୁଲା ଗୁଡ଼ାକ ଗୋଟେ ଗୋଟେ ଆମେ ଡିସ୍କସନ୍ କରିବା। ତ ଦେଖ ଫାଷ୍ଟ ତ୍ରିକୋଣମିତି ମାନେ ମନକୁ ଆସିବ, ଫାଷ୍ଟ ହେଲା କ'ଣ ସମକୋଣୀ ତ୍ରିଭୁଜ, ଫାଷ୍ଟ ହେଉଛି କ'ଣ ଦେଖ ସମକୋଣୀ ତ୍ରିଭୁଜ, ହେଲା। ଏଇଟା ହେଉଛି ଗୋଟେ କ'ଣ ସମକୋଣୀ ତ୍ରିଭୁଜ। ତ ଏ ସମକୋଣୀ ତ୍ରିଭୁଜ ମୁଁ ଆକୁ ନାଁ ଦେଇଦେବି ଏ ବି ସି। ତ ଆଚ୍ଛା କହିବ ସମକୋଣୀ ତ୍ରିଭୁଜ କାହାକୁ କହିବା, ଦେଖ ସମକୋଣୀ ତ୍ରିଭୁଜ ମାନେ କ'ଣ ଯେଉଁ ତ୍ରିଭୁଜର କି ଗୋଟିଏ କ'ଣ ନବେ ଡିଗ୍ରୀ, ହେଲା। ଯେଉଁ ତ୍ରିଭୁଜର ଗୋଟିଏ କ'ଣ ନବେ ଡିଗ୍ରୀ ତାକୁ ଆମେ କ'ଣ କହିବା ସମକୋଣୀ ତ୍ରିଭୁଜ କହିବା। ତ ଦେଖ ଏଠାରେ ହେଲା ଏମ୍ ଏଙ୍ଗେଲ୍ ଏ ବି ସି ବା ମେଜର୍ ଏଙ୍ଗେଲ୍ ଏ ବି ସି ହେଉଛି ନବେ ଡିଗ୍ରୀ, ଏଇଟା ହେଉଛି ତୁମର କ'ଣ ନବେ ଡିଗ୍ରୀ, ବୁଝିପାରୁଛ। ତ ସମକୋଣୀ ତ୍ରିଭୁଜ କାହାକୁ କହିବା ଆମେ ଜାଣିଲେ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ନବେ ଡିଗ୍ରୀ ତାକୁ ଆମେ କ'ଣ କହିବା ସମକୋଣୀ ତ୍ରିଭୁଜ। ତ ଆଚ୍ଛା ଏଠାରେ ତୁମେ ଜାଣିଥିବ ପି ବି ଏଚ୍ ମାନେ କ'ଣ, ପି ବି ଏଚ୍ ମାନେ ଦେଖ ହେଲା ବି ମାନେ କ'ଣ ବେସ୍ ବା ଆମେ ଓଡ଼ିଆରେ କ'ଣ କହିବା ଭୂମି ବୋଲି କହିବା, ହଁ ନା ନାହିଁ। ସେମିତି ପି ମାନେ ହେଉଛି କ'ଣ ପେରପେଣ୍ଡିକୁଲାର ବା ତାକୁ ଆମେ ଓଡ଼ିଆରେ କ'ଣ କହିବା ଲମ୍ବ ବୋଲି କହିବା, ହଁ। ସେମିତି ନେକ୍ସଟ ହେଚ୍ ମାନେ ହେଉଛି କ'ଣ ହାଇପୋଟେନ୍ୟୁସ୍ ବା ତାକୁ ଆମେ ଓଡ଼ିଆରେ କ'ଣ କହିବା କର୍ଣ୍ଣ ବୋଲି କହିବା। ଆଚ୍ଛା ଏଠାରେ ଦେଖ ଏଠାରେ ଭୂମି କୋଉଡ଼ା ଆଉ ଲମ୍ବ କୋଉଡ଼ା ଆଉ କର୍ଣ୍ଣ କୋଉଡ଼ା, ତ ଜାଣିଛ କି ଦେଖ ଏଠାରେ ଆମେ ମନ ଇଚ୍ଛା ପକେଇବାନି। ଦେଖ ଆମେ ମନେକର ଏଙ୍ଗେଲ୍ ସିକୁ ଥିଟା ନେଲି, ଏଙ୍ଗେଲ୍ ସିକୁ ମୁଁ ଥିଟା ନେଲି, ଦେନ୍ ଏଠି ଭୂମି ହେବ କ'ଣ ବି ସି, ଏଠି ଭୂମି ହେଉଛି କ'ଣ ବି ସି ବା ଏଠି ବେସ୍ ହେଉଛି କ'ଣ ବି ସି। ଆଉ ଦେଖ ମନେ ରଖିବଟା ଯଦି ମୁଁ ଯେଉଁ କୋଣକୁ ଥିଟା ନେଲି ତାହାର ବିପରୀତ ବାହୁକୁ ଆମେ କ'ଣ କହିବା ପି ବା ତାକୁ ଆମେ ଲମ୍ବ ବୋଲି କହିବା, ଏଇଟା ଦେଖ ମନେ ରଖିବ। ଆମେ ତ୍ରିଭୁଜର ଯେଉଁ କୋଣକୁ ଆମେ ଥିଟା ନେବା ତାହାର ବିପରୀତ ବାହୁକୁ ଆମେ କ'ଣ କହିବା ଲମ୍ବ ବା ପେରପେଣ୍ଡିକୁଲାର ବୋଲି ଆମେ କହିବା। ଆଉ ଯେଉଁ ଆମର ରେଷ୍ଟ ଆସିଲା କ'ଣ ଏ ସିକୁ ଆମେ କ'ଣ କହିବା ହେଚ୍ ବା କର୍ଣ୍ଣ ବୋଲି କହିବା, ବୁଝିପାରୁଛ। ତ ଦେଖ ମନେକର ଦେଖ ମନେକର ମୁଁ ଏଙ୍ଗେଲ୍ ଏକୁ ଯଦି ଥିଟା ନେଇଥାନ୍ତି ତାହେଲେ ଏଠି ଏ ବି ଭୂମି ହୋଇଥାନ୍ତା ଆଉ ଆମର ବି ସି ଏଠି କ'ଣ ହୋଇଥାନ୍ତା ଲମ୍ବ ହୋଇଥାନ୍ତା, ବୁଝିପାରୁଛ ନା ନାହିଁ। ତ ଏଇଠି ଏବେ ମୁଁ କ'ଣ କଲି ଏଙ୍ଗେଲ୍ ସିକୁ ମୁଁ ଥିଟା ନେଲି ତ ଏଠି ଲମ୍ବ କ'ଣ ହେଲା ଏ ବି ହେଲା ଆଉ ଭୂମି ହେଉଛି କ'ଣ ବି ସି ଆଉ ଏ ସି ହେଉଛି ଆମର କ'ଣ କର୍ଣ୍ଣ। ତ ଦେଖ ହେଲେ ତ୍ରିକୋଣମିତି ଦେଖ ଏଇ ଯେଉଁ ଆମର ସମକୋଣୀ ତ୍ରିଭୁଜର ଏଇ ଯେଉଁ ତିନୋଟି କୋଣର ଅନୁପାତକୁ ନେଇକି ଆମର ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ରହିଛି, କେତୋଟି ରହିଛି ଛଅ ଗୋଟି ତ୍ରିକୋଣମିତିକ ଅନୁପାତ। ଦେଖ ମୁଁ ୱାନ୍ ବାଇ ୱାନ୍ ଲେଖୁଛି, ଏକ ହେଲା
साइन एक हूँ कौन साइन नेक्स्ट आसला कोसाइन नेक्स्ट आसला सेकंड नेक्स्ट कौन सेकंड नेक्स्ट आसला कोसेकंड नेक्स्ट आसला कौन टैंजेंट और नेक्स्ट आसला को टैंजेंट देख तो एडा होची कोनो त्रिकोणमितीय छगडी अनुपातर नाम गुडा तो देखो ए जो आकु आमे एमिते मन रखिबानी आकु आमे संक्षेप रे जदि लेखि देबा ताले कोन हबो देखो साइन को केवल आमे एस आई एन लेखिबा साइन को कोन एस आई एन को आमे केवल लेखिबा कोन एस आई एन सेमति कोसाइन को आमे लेखिबा कोन केवल कोस माने फर्स्ट थ्री लेटर्स आमे लेखुचे सेम नेक्स्ट सेकंड को आमे कोन लेखिबा सेक लेखिबा हला फर्स्ट तीनटा लेटर सेम नेक्स्ट कोस कोस सेकंड को आमे कोन लेखिबा एठी देखो एठी हमें पांचटा लेटर लिखिबा कोन लिखिबा कोसेक लिखिबा हला देखो पांच लेटर कोसेक सेम नेक्स्ट आसला टेन टैंजेंट को हमें कोन लिखिबा खाली टेन बोल लिखिबा हमें हला नेक्स्ट को टैंजेंट को हमें कोन लिखिबा कोट फर्स्ट लेटर बुझिपारछ तो एडा होची कोन हमर छ गोटी त्रिकोणमितीय अनुपात कोन कोन साइन कोस सेक कोसेक टेन आउ कोट हला एडा होची कोन त्रिकोणमितीय अनुपात तो देखो एथिरु आमे केमिते फार्मूला गडा बाहर देखो बर्तन आमे जीवा तो देखो बर्तन आमे जानले कोन हला त्रिकोणमितीय केतरा अनुपात अछि 6 टी अनुपात हला त एक होजी कोन साइन नेक्स्ट कॉस तापर आसला 10 तापर आसला सेक कोसेक आ आसला कोट होने नै देखो ए जो 6 टा अनुपात को आमे कोन थीटा जोडी देबा हला हेला साइन थीटा कॉस थीटा टेन थीटा सेक थीटा कोसेक थीटा आउ आसला कोन कोट थीटा तो देखो आमे समकोणी त्रिभुज रे देखो एडा होची कोन त्रिभुज ए बी सी हेला एठी एडा होची कोन 90 डिग्री आमे नेले एंगल सी को आमे थीटा नेले देन एडा होची तमरो बी एडा एच एडा होची कोन पी हेला तो ए पी बी एच रे आमर गोडे फार्मूला अछि कोन आमे आगर जानिथिबे पिथागोरियो त्रय सूत्र कोन सेटा एच स्क्वायर इक्वल टू पी स्क्वायर प्लस बी स्क्वायर होने नाई तो ए फर्मूलाटा आम मन रखीद केतला यूज व्यवहार आसपा तो देख बर्तमान देखा ये पी बी एच रे पी बी एच को लेकिन आमर है ये छोटी अनुपातर फर्मूला कौन देख साइन थीटा इक्वल टू पी बाय एच साइन थीटा इक्वल कौन पी बाय एच मैंने देख पी मैंने कौन लंब आच मैंने हूँ कौन कर्ण साइन थीटा इक्वल कौन पी बाय एच मैंने कौन लिखीद लंब बाय कर्ण बुझिपार साइन थीटा इक्वल टू कौन पी बाय एच बा लंब बाय कर्ण सेमती कॉस थीटा इक्वल टू बी बाय एच कॉस थीटा इक्वल टू कौन बी बाय एच माने कौन भूमि बाय कौन कर्ण भूमि बाय कर्ण सेमती आउ आसले हमरा टेन थीटा इक्वल टू पी बाय बी टेन थीटा इक्वल टू कौन पी बाय बी पी माने कौन लंब आउ बी माने होची कौन भूमि देख आमर जे जो छटा रु जदि आम तीन टा मन रखीद ए तीनो टी आमको सहजरे मन रखिपर किमि देख साइन थीटार विपरीत होची कोसेक थीटा देख विपरीत बा आम आगुरी पढ़ी गुणनात्मक विलोमी होने ना देख मनेकर गोटे एग्जाम्पल है 5/7 गुणनात्मक विलोमी होची कौन 7/5 तार विपरीत होने ना सेमती ये साइन थीटार विपरीत होची कौन कोसेक साइन थीटार विपरीत होची कौन कसेक जदि यहाँ पी बाय एच है यहाँ कौन हम तार अल्टा हम विपरीत हम एच बाय पी बुझिपार तो साइन थीटार विपरीत हो कसेक ठीक सेमती कॉस थीटार विपरीत होमर सेक कॉस थीटार विपरीत हो कौन सेक देख कॉस थीटा है कौन बी बाय एच देन सेक थीटा कौन हम आमर एच बाय बी हम कौन हम एच बाय बी सेमती आउ आस कौन टेन थीटार विपरीत हो कोट थीटा टेन थीटा इक्वल कौन पी बाय बी देन आमर कोट थीटा इक्वल कौन हम बी बाय पी बी बाय पी बुझिपार देख आमर हो गला पी बी एच रे आमर छोड़ा फर्मूला आसला कौन कौन साइन थीटा इक्वल कौन पी बाय एच आ तार अल्टा बा विपरीत हो कौन कोसेक कौन एच बाय पी सेमती कॉस थीटा इक्वल कौन बी बाय एच आ तार विपरीत हो कौन सेक है एच बाय बी सेमती टेन थीटा इक्वल टू पी बाय बी आ तार विपरीत हो कौन कोट सूत्र आसला कौन बी बाय पी देख एटा है तुम फास्ट छटा फर्मूला
ଏବେ ଆମେ ଯିବା ଆଉ ଗୋଟେ ଷ୍ଟେପ୍। ବର୍ତ୍ତମାନ ଆମେ ଦେଖିବା ସାଇନ୍ ଥିଟା ହେଲା କସ୍ ଟେନ୍ ସେକ୍, କସ୍ ଏକ୍ ଆଉ କଟ୍, ସବୁଥିର ଆମେ ପି ବି ଏଚ୍ର ଫର୍ମୁଲା ଆମେ ପାଇଗଲେ। ତ ବର୍ତ୍ତମାନ ଦେଖ ଏଥିରୁ ଆମେ ଆଉ କେମିତି ଫର୍ମୁଲା ପାଇବା, ଦେଖ ସାଇନ୍ ଥିଟାର ବିପରୀତ ହେଉଛି କିଏ, କସେକ୍ ନା ନାହିଁ। ତ ସାଇନ୍ ଥିଟା ହେଲା ତା'ର ବିପରୀତ ହେଉଛି କିଏ, କସେକ୍ ଥିଟା। ତାକୁ ଯଦି ଆମେ ଗୁଣନ କରିଦେବା ତାହେଲେ ତା'ର ଭାଲ୍ୟୁ ଆସିଲା ଏକ। ଦେଖ ସାଇନ୍ ଥିଟା ଇଣ୍ଟୁ କସେକ୍ ଥିଟା ଇକ୍ୱାଲ୍ ଟୁ ଏକ। ଦେଖ ସାଇନ୍ ଥିଟା ଆଉ କ'ଣ କସେକ୍ ଥିଟା ଇକ୍ୱାଲ୍ ଟୁ ଏକ। ତୁମେ ଯଦି ତୁମକୁ ଯଦି ଡାଉଟ୍ ଲାଗୁଛି ତାହେଲେ ଦେଖ ଆମେ ଏଠି ପ୍ରମାଣ ମଧ୍ୟ କରିପାରିବା। ସାଇନ୍ ଥିଟାର ହେଲା ସୂତ୍ର ବା ଭାଲ୍ୟୁ ହେଉଛି କ'ଣ, ପି ବାଇ ଏଚ୍, ପି ବାଇ ଏଚ୍ ନା ନାହିଁ। ସେମିତି ନେକ୍ସଟ କ'ଣ କସେକ୍ ଥିଟାର ଫର୍ମୁଲା ହେଉଛି କ'ଣ, ହେଚ୍ ବାଇ ପି। ଦେଖ ଏଠାରେ ହେଚ୍କୁ ହେଚ୍ କ୍ୟାନ୍ସଲ୍ ହୋଇଗଲା, ପିକୁ ପି କ୍ୟାନ୍ସଲ୍ ହୋଇଗଲା, ଦେନ୍ କ'ଣ ଆସିଲା ଏକ ନା ନାହିଁ, ବୁଝିପାରୁଛ ନା ନାହିଁ। ତ ସାଇନ୍ ଥିଟା ଇଣ୍ଟୁ କସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ, ୱାନ୍। ଠିକ୍ ସେମିତି କସ୍ର ବିପରୀତ ହେଉଛି କିଏ, ସେକ୍। ତ ଆମେ ଯଦି କସ୍ ଥିଟା ଇଣ୍ଟୁ ସେକ୍ ଥିଟା ଯଦି ଆମେ ଗୁଣନ କରିବା ସେଇଟା ବି କ'ଣ ଆସିବ, ଏକ ଆସିବ। ଦେଖ କସ୍ର ହେଲା ଭାଲ୍ୟୁ ହେଉଛି ବି ବାଇ ହେଚ୍, ଆଉ ସେକ୍ର ଭାଲ୍ୟୁ ହେଉଛି କି ଆମର କ'ଣ, ହେଚ୍ ବାଇ ବି। ତ ଏଇଟା ମଧ୍ୟ କ'ଣ, ହେଚ୍କୁ ହେଚ୍ କ୍ୟାନ୍ସଲ୍ ହୋଇଗଲା, ବିକୁ ବି କ୍ୟାନ୍ସଲ୍ ହୋଇଗଲା, ଏକ ନା ନାହିଁ। ତ ଏଇଟା ମଧ୍ୟ ପ୍ରମାଣ ହୋଇଗଲା। ତ ଆଉ ଯେଉଁ ଆମର ହେଲା କ'ଣ, ଟେନ୍ ଥିଟା ତା'ର ବିପରୀତ ହେଉଛି କ'ଣ, କଟ୍ ଥିଟା। ତାକୁ ଯଦି ଆମେ ଗୁଣନ କରିବା ଟେନ୍ ଥିଟା ଇଣ୍ଟୁ କଟ୍ ଥିଟା ଯଦି ଗୁଣନ କଲେ ତାହା ମଧ୍ୟ କେତେ ଆସିବ, ଏକ ହିଁ ଆସିବ। ଆମେ କରିପାରିବା ହେଲା ପି ବାଇ ବି ଇଣ୍ଟୁ କଟ୍ଟା ହେଉଛି କ'ଣ, ବି ବାଇ ପି ହେଲା। ତାହେଲେ କ'ଣ ବି ବି କ୍ୟାନ୍ସଲ୍ ହୋଇଗଲା, ପି ପି ମଧ୍ୟ କ୍ୟାନ୍ସଲ୍, ତ ଆସିଲା କ'ଣ, ଏକ, ବୁଝିପାରୁଛ। ତ ଏଠି ଦେଖ ଆମେ ହେଲା ଏଇଟାରୁ ହେଲା ଏଇଟା ଆଉ ଏଇଟା ଏ ତିନିଟାରୁ ଆମର ଆହୁରି ଦେଖ ଅଧିକ ଫର୍ମୁଲା ଆସିବ। ଦେଖ ବର୍ତ୍ତମାନ ଆମର କ'ଣ ସାଇନ୍ ଥିଟା ଇଣ୍ଟୁ କସେକ୍ ଥିଟା ଇକ୍ୱାଲ୍ ଯଦି ଏକ ହେଲା ତାହେଲେ ସାଇନ୍ ଥିଟା ଇକ୍ୱାଲ୍ କ'ଣ ହେବ କହିଲ, ସାଇନ୍ ଥିଟା ଇକ୍ୱାଲ୍ କ'ଣ ହେବ, ଦେଖ କସେକ୍ଟା ଏଠି ଏପଟେ ଗୁଣନରେ ଅଛି, ଯଦି ସେପଟେ ଗଲା ମାନେ କ'ଣ ହେବ, ହରଣ ହେବ ନା ନାହିଁ, ତ କ'ଣ ହେବ, ୱାନ୍ ବାଇ କସେକ୍ ଥିଟା, ବୁଝିପାରୁଛ। ସାଇନ୍ ଥିଟା ଇକ୍ୱାଲ୍ କ'ଣ ଆସିଲା, ୱାନ୍ ବାଇ କସେକ୍ ଥିଟା। ଠିକ୍ ସେମିତି ଆମେ କରିପାରିବା କ'ଣ, କସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ, ଦେଖ ଏଇଠି ସାଇନ୍ଟା ଗୁଣନରେ ରହିଲା, ସେପଟେ ଗଲା ମାନେ କ'ଣ ହେବ, ହରଣ ହେବ ନା ନାହିଁ, ତ କ'ଣ ହେବ, ୱାନ୍ ବାଇ ସାଇନ୍ ଥିଟା, ବୁଝିପାରୁଛ। ଦେଖ ଏଇଥିରୁ ଆମର ପୁଣି ଦୁଇଟା ଫର୍ମୁଲା ଆସିଲା, ସେମିତି ଏଥିରୁ ମଧ୍ୟ ଆମର ଦୁଇଟା ଫର୍ମୁଲା ଆସିବ ନା ନାହିଁ, କ'ଣ ଦେଖ କସ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ, ଏଇଟା ଗୁଣନ ଅଛି, ସେପଟେ ଗଲା ମାନେ କ'ଣ ହେବ, ହରଣ, ୱାନ୍ ବାଇ ସେକ୍ ଥିଟା ହେବ ନା ନାହିଁ। ସେମିତି ଆମେ କରିପାରିବା କ'ଣ, ସେକ୍ ଥିଟା ଇକ୍ୱାଲ୍ କ'ଣ ହେବ, କସ୍ଟା ସେପଟେ ଗଲା ତ କ'ଣ ହେଲା, ୱାନ୍ ବାଇ କସ୍ ଥିଟା, ବୁଝିପାରୁଛ। ଦେଖ ଏଇଠୁ ମଧ୍ୟ ଆମର ଦୁଇଟା ଫର୍ମୁଲା ପାଇଲେ। ସେମିତି ନେକ୍ସଟ ଆସିଲା ଟେନ୍ ଥିଟା ଇଣ୍ଟୁ କଟ୍ ଥିଟା ଇକ୍ୱାଲ୍ ଟୁ ମଧ୍ୟ ଏକ, ତ ଏଥିରୁ ମଧ୍ୟ ଆମେ କ'ଣ ଦୁଇଟା ପାଇବା, କ'ଣ ଦେଖ ଟେନ୍ ଥିଟା ହେଲା ଇକ୍ୱାଲ୍ ଟୁ କ'ଣ ହେବ, ୱାନ୍ ବାଇ କଟ୍ ଥିଟା ହେବ, ଏଇଟା ସେପଟେ ଗଲା। ସେମିତି ନେକ୍ସଟ କଟ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ, ୱାନ୍ ବାଇ ଟେନ୍ ଥିଟା, ୱାନ୍ ବାଇ ଟେନ୍ ଥିଟା, ଏଇଟା ହେଉଛି ତୁମର କ'ଣ ବିପରୀତ ବା ବ୍ୟୁତକ୍ରମ ବୋଲି ମଧ୍ୟ ଆମେ କହିପାରିବା, ବ୍ୟୁତକ୍ରମର ଫର୍ମୁଲା ଗୁଡ଼ାକ ଏସବୁ, ବୁଝିପାରୁଛ। ବର୍ତ୍ତମାନ ଆମେ ଯିବା କ'ଣ ଭାଗକ୍ରିୟା ସୂତ୍ର। ଦେଖ ଭାଗକ୍ରିୟା ସୂତ୍ରରେ ମାତ୍ର କେବଳ ଦୁଇଟା ହିଁ ଫର୍ମୁଲା ଅଛି, କ'ଣ ଦୁଇଟା, ଗୋଟେ ଆସିଲା କ'ଣ ଟେନ୍ ଥିଟାର ଫର୍ମୁଲା, ଆଉ ଗୋଟେ ଆସିଲା କ'ଣ ଆମର କଟ୍ ଥିଟାର ଫର୍ମୁଲା ହେଲା। ଦେଖ ଟେନ୍ ଥିଟା ଇକ୍ୱାଲ୍ ଟୁ ଏଇଠି ଫର୍ମୁଲା ହେଲା ସାଇନ୍ ଥିଟା ବାଇ କସ୍ ଥିଟା, ସାଇନ୍ ଥିଟା ବାଇ କ'ଣ କସ୍ ଥିଟା। ସେମିତି କଟ୍ ଥିଟାର ଫର୍ମୁଲା ହେଲା, ଦେଖ ଆମେ ଜାଣିଛେ ଟେନ୍ର ବିପରୀତ ହେଲା କଟ୍ ନା ନାହିଁ, ତ ଯଦି ଟେନ୍ ଥିଟା ଇକ୍ୱାଲ୍ ସାଇନ୍ ବାଇ କସ୍ ହେଲା ତାହେଲେ କଟ୍ ଥିଟା ଇକ୍ୱାଲ୍ କ'ଣ ହେବ, କସ୍ ବାଇ ସାଇନ୍ ହୋଇଯିବ, ବୁଝିପାରୁଛ। ତ ଆମେ ଯଦି ଚାହିଁବା ଆକୁ ଆମେ ପ୍ରମାଣ ମଧ୍ୟ କରିପାରିବା। ଦେଖ ସାଇନ୍ ଥିଟା, ସାଇନ୍ ଥିଟା ଇକ୍ୱାଲ୍ ଟୁ ଆମର ଯେଉଁ ପି ବି ଏଚ୍ର ଫର୍ମୁଲା ହେଉଛି କ'ଣ, ପି ବାଇ ଏଚ୍, ସାଇନ୍ ଥିଟା ଇକ୍ୱାଲ୍ କ'ଣ ପି ବାଇ ଏଚ୍। ସେମିତି କସ୍ ଥିଟା ଇକ୍ୱାଲ୍ ଟୁ ଆମର ଫର୍ମୁଲା ହେଉଛି କ'ଣ, ବି ବାଇ ଏଚ୍, କସ୍ ଥିଟା ଇକ୍ୱାଲ୍ ଟୁ କ'ଣ ଫର୍ମୁଲା, ବି ବାଇ ଏଚ୍। ଦେନ୍ ଏଇଟା କ'ଣ ହେବ ଦେଖ, ପି ବାଇ ଏଚ୍, ଦେଖ ଏଇଟା କ'ଣ ହରଣରେ ଅଛି, ତ ସେପଟେ ଗଲା ମାନେ କ'ଣ ହେବ, ଇଣ୍ଟୁ ହୋଇଯିବ, ଅଲ୍ଟି ଯିବ, ହେଚ୍ ବାଇ ବି ହେବ ନା ନାହିଁ। ତା'ପରେ କ'ଣ ହେଲା ଦେଖ, ହେଚ୍କୁ ହେଚ୍ ଆମର କ୍ୟାନ୍ସଲ୍ ହୋଇଗଲା, ଆଉ ରହିଲା କ'ଣ ଉପରେ ପି, ତଳେ ରହିଲା ବି, ତ ପି ବାଇ ବି। ତ ଏଇ ଯେ ପି ବାଇ ବିଟା ଆମର କାହାର ଫର୍ମୁଲା ହେଲା, ସେଥିରେ ମନେ ପକ କ'ଣ କାହାର ଫର୍ମୁଲା, ଏଇଟା ଟେନ୍ର ଫର୍ମୁଲା ନା ନାହିଁ, ଦେଖ ଏଇଟା ହେଉଛି ଆମର ଟେନ୍ ଥିଟା, ବୁଝିପାରୁଛ। ତ ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ, ସାଇନ୍ ଥିଟା ବାଇ କସ୍ ଥିଟା। ସେମିତି ଆମେ କଟ୍ ଥିଟା ଇକ୍ୱାଲ୍ ଟୁ କ'ଣ, କସ୍ ବାଇ ସାଇନ୍। ଦେଖ ଆମେ ଜାଣିଛେ କସ୍ ଥିଟାର ଫର୍ମୁଲା ହେଲା କ'ଣ, ବି ବାଇ ଏଚ୍, ଆଉ ସାଇନ୍ ଥିଟାର ଫର୍ମୁଲା ହେଉଛି ଆମର କ'ଣ, ପି ବାଇ ଏଚ୍,
ବୁଝିପାରୁଛ? ତ ନେକ୍ସଟ କ'ଣ କରିବା, ବି ବାଇ ହେଚ୍ ଏଇଟା ଯଦି ଗୁଣନ କରିବା ତାହେଲେ କ'ଣ ହେବ, ଅଲଟିବ ହେଚ୍ ବାଇ ପି। ତ ଏଇଠି ମଧ୍ୟ ହେଚ୍ କୁ ହେଚ୍ କ୍ୟାନସଲ ହେଲା, ତ ରହିଲା କ'ଣ, ବି ବାଇ ପି। ତ ବି ବାଇ ପି ଏଇଟା କାହାର ଫର୍ମୁଲା, କଟ୍ର ଫର୍ମୁଲା, କଟ୍ ଥିଟା ଇକ୍ୱାଲ୍ କ'ଣ ବି ବାଇ ପି ନା ନାହିଁ, ଦେନ୍ ଆମର ସୂତ୍ର କ'ଣ ପାଇଲେ, କଟ୍ ଥିଟା ଇକ୍ୱାଲ୍ ଟୁ କସ୍ ବାଇ ସାଇନ୍ ହେଲା, ଆଉ ଟେନ୍ ଥିଟା ଇକ୍ୱାଲ୍ କ'ଣ, ସାଇନ୍ ବାଇ କସ୍। ଏଇଟା ହେଉଛି ତୁମର କ'ଣ, ଭାଗ କ୍ରିୟାର ସୂତ୍ର। ନେକ୍ସଟ ଆସିଲା ଇମ୍ପୋର୍ଟାଣ୍ଟ ସୂତ୍ର, ସେଇଟା ହେଉଛି କ'ଣ, ବର୍ଗ ସମ୍ପର୍କ ସୂତ୍ର। ବର୍ତ୍ତମାନ ଆମେ ଯିବା ବର୍ଗ ସମ୍ପର୍କୀୟ ସୂତ୍ର। ତ ବର୍ଗ ସମ୍ପର୍କୀୟ ସୂତ୍ର ଦେଖ, ଏଥିରେ ମଧ୍ୟ କେତେଟା ଫର୍ମୁଲା ଅଛି ଦେଖ। ଯଦି ଆମେ ସାଇନ୍ ଥିଟାର ବର୍ଗ ଆଉ କସ୍ ଥିଟାର ବର୍ଗକୁ ଯଦି ଆମେ ଯୋଗ କରିବା ହେଲା, ଦେଖ ମୁଁ ଲେଖୁଛି, ସାଇନ୍ ସ୍କୋୟାର ଥିଟା ପ୍ଲସ୍ କସ୍ ସ୍କୋୟାର ଥିଟା ଇକ୍ୱାଲ୍ ଟୁ ୱାନ୍ ହେଲା। ଯଦି ଆମେ କ'ଣ, ସାଇନ୍ ଥିଟାର ବର୍ଗ ଆଉ କସ୍ ଥିଟାର ବର୍ଗ ଯଦି ଆମେ ଯୋଗ କରିବା ତାହେଲେ ତା'ର ଭାଲ୍ୟୁ ଆସିବ କ'ଣ, ୱାନ୍। ସେମିତି ଆମର ହେଲା ଟେନ୍ ଆଉ ଯେଉଁ ସେକ୍ ଭିତରେ ଯେଉଁଟା ରହିଲା, ଆମେ ଲେଖିବା ସେକ୍ ସ୍କୋୟାର ଥିଟା ମାଇନସ୍ ଟେନ୍ ସ୍କୋୟାର ଥିଟା ଇକ୍ୱାଲ୍ ଟୁ ୱାନ୍। ତ ଏଇଠି ମନେ ରଖିବା କ'ଣ, ସେକ୍ ସ୍କୋୟାର ଥିଟା ମାଇନସ୍ କ'ଣ, ଟେନ୍ ସ୍କୋୟାର ଥିଟା ଇକ୍ୱାଲ୍ ଟୁ ୱାନ୍। ଆଉ ଯେଉଁ ଗୋଟେ ଆସିଲା ଆମର କ'ଣ, କସେକ୍ ସ୍କୋୟାର ଥିଟା ମାଇନସ୍ କଟ୍ ସ୍କୋୟାର ଥିଟା ଇକ୍ୱାଲ୍ ଟୁ ୱାନ୍ ହେଲା। ତ ଦେଖ ଏ ତିନିଟା ଟିକେ ଆମକୁ ମନେ ରଖିବାକୁ ପଡ଼ିବ, କ'ଣ ସାଇନ୍ ସ୍କୋୟାର ଥିଟା ପ୍ଲସ୍ କସ୍ ସ୍କୋୟାର ଥିଟା ଇକ୍ୱାଲ୍ ଟୁ ୱାନ୍। ସେମିତି ଆସିଲା କ'ଣ, ସେକ୍ ସ୍କୋୟାର ଥିଟା ମାଇନସ୍ ଟେନ୍ ସ୍କୋୟାର ଥିଟା ଇକ୍ୱାଲ୍ ଟୁ ୱାନ୍। ଆଉ ଆସିଲା ଆମର କସେକ୍ ସ୍କୋୟାର ଥିଟା ମାଇନସ୍ ଟେନ୍ ସ୍କୋୟାର ଥିଟା ଇକ୍ୱାଲ୍ ଟୁ ୱାନ୍। ଯଦି ଆମେ ଏ ତିନିଟା ମନେ ରଖିଦେବା ତାହେଲେ ଆମେ ଏଇଥିରୁ ଦୁଇଟା ଫର୍ମୁଲା ପାଇପାରିବା, ଏଥିରୁ ମଧ୍ୟ ଦୁଇଟା ପାଇବା, ଆଉ ଏଥିରୁ ମଧ୍ୟ ଆମେ ଆଉ ଦୁଇଟା ପାଇବା। ତ ଦେଖ ଏଥିରୁ ଆମେ କ'ଣ ପାଇବା, ଦେଖ ଦେଖ ଏଇଠି ଅଛି ଆମର କ'ଣ, ସାଇନ୍ ସ୍କୋୟାର ଥିଟା ପ୍ଲସ୍ କସ୍ ସ୍କୋୟାର ଥିଟା ଇକ୍ୱାଲ୍ ଟୁ ୱାନ୍। ଯଦି ଅଛି ତାହେଲେ କୁହ ସାଇନ୍ ସ୍କୋୟାର ଥିଟା ଇକ୍ୱାଲ୍ ଟୁ କ'ଣ ହେବ, ଏଇଠି ଅଛି କ'ଣ ଆମର ୱାନ୍ ଅଛି ହେଲା, ଏଇଟା ପ୍ଲସ୍ରେ ଅଛି, କ'ଣଟା କସ୍ ସ୍କୋୟାର ଥିଟାଟା ପ୍ଲସ୍ରେ ଅଛି, ଯଦି ସେପଟେ ଗଲେ ମାନେ କ'ଣ ହେବ, ମାଇନସ୍ ହେବ ନା ନାହିଁ, ଦେନ୍ କ'ଣ ହେବ, ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟା କ'ଣ ହେଲା, ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟା। ଦେନ୍ ଆମର ନେକ୍ସଟ ଷ୍ଟେପ୍ କ'ଣ ହେବ, ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ, ଦେଖ ଏଠି ସ୍କୋୟାର ଅଛି, ସ୍କୋୟାରଟା ଯଦି ସେପଟେ ଗଲା କ'ଣ ହେବ, ରୁଟ୍ ଆୱାର ହେବ, ତ କ'ଣ ହେବ, ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଆୱାର ହେଲା। ତ ସାଇନ୍ ଥିଟାର ଫର୍ମୁଲା ଏଠି ଆସିଲା କ'ଣ, ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଆୱାର ହେଲା। ଠିକ୍ ସେମିତି ଆମେ କସ୍ ମଧ୍ୟ ଆଣିପାରିବା, କେମିତି ଦେଖ, ଯଦି ଆମେ କରିବା କ'ଣ, କସ୍ ସ୍କୋୟାର ଥିଟା ଇକ୍ୱାଲ୍ ଟୁ ହେଲା ଏଇଠୁ ହେଲା ଏଠୁ ମୁଁ କରୁଛି ଦେଖ, କସ୍ ସ୍କୋୟାର ଥିଟା ଇକ୍ୱାଲ୍ କ'ଣ ହେବ, ଏଠି ଆମର ଅଛି କ'ଣ, ୱାନ୍, ତ ଏଇଟା ଆମର ପ୍ଲସ୍ରେ ଅଛି, ଯଦି ସେପଟେ ଗଲା କ'ଣ ହେଲା, ମାଇନସ୍ ହେଇଗଲା, କ'ଣ ହେଲା, ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟା। ଦେନ୍ ଆମର କସ୍ ହେଲା, କସ୍ ଥିଟା ଇକ୍ୱାଲ୍ କ'ଣ ହେବ, ସ୍କୋୟାରଟା ଯଦି ସେପଟେ ଗଲା କ'ଣ ହେବ, ରୁଟ୍ ଆୱାର ହେବ, ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟା, ବୁଝିପାରୁଛ? ତ ଏଠି କସ୍ ଥିଟାର ଫର୍ମୁଲା ଆସିଲା କ'ଣ, ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଲା। ମୁଁ ଆଉ କେମିତି ଦେଖ, ଏଇଟା ହେଉଛି କ'ଣ, ଏଇଟା ହେଉଛି ସାଇନ୍ ଥିଟାର ଫର୍ମୁଲା ହେଉଛି କ'ଣ, ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଆୱାର। ସେମିତି ଆସିଲା କସ୍ ଥିଟାର ଫର୍ମୁଲା ହେଲା ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଆୱାର। ଏଇଥିରୁ ଆମେ ଦୁଇଟା ଫର୍ମୁଲା ଆମେ ପାଇଲେ। ସେମିତି ନେକ୍ସଟ ଯଦି ଆମେ ଆକୁ କରିବା, ଏଥିରୁ ମଧ୍ୟ ଆମେ ଆଉ ଦୁଇଟା ଫର୍ମୁଲା ଆମେ ପାଇବା। ଦେଖ ଆରମ୍ଭ କରୁଛି ବର୍ତ୍ତମାନ, ଦେଖ ହେଲେ ବର୍ତ୍ତମାନ କୁହ ସେକ୍ ସ୍କୋୟାର ଥିଟା ଇକ୍ୱାଲ୍ କ'ଣ ହେବ, କୁହ ସେକ୍ ସ୍କୋୟାର ଥିଟା ଇକ୍ୱାଲ୍ କ'ଣ ହେବ, ଦେଖ ଏଇଠି ଅଛି ଆମର କ'ଣ, ୱାନ୍, ତ ମାଇନସ୍ ଟେନ୍ ସ୍କୋୟାର ଥିଟାଟା ସେପଟେ ଗଲା କ'ଣ ହେଲା, ପ୍ଲସ୍ ଟେନ୍ ସ୍କୋୟାର ଥିଟା, ହଁ ନା ନାହିଁ, ଦେଖ ତ ଆମର ଫର୍ମୁଲା ପଳା ଆସିଲା ସେକ୍ ଥିଟା ଇକ୍ୱାଲ୍ କ'ଣ ହେବ, ସ୍କୋୟାରଟା ଯଦି ସେପଟେ ଗଲା ମାନେ ୱାନ୍ ପ୍ଲସ୍ ଟେନ୍ ସ୍କୋୟାର ଥିଟା, ୱାନ୍ ପ୍ଲସ୍ ଟେନ୍ ସ୍କୋୟାର ଥିଟା। ତ ଏଇଟା ଆମର ଗୋଟେ ଫର୍ମୁଲା ଆସିଲା ସେକ୍ ଥିଟା ଇକ୍ୱାଲ୍ କ'ଣ, ୱାନ୍ ପ୍ଲସ୍ ଟେନ୍ ସ୍କୋୟାର ଥିଟା। ତ ସେମିତି ଆମେ ନେକ୍ସଟ କରିପାରିବା, ଟେନ୍ର କେମିତି ଆସିବ ଦେଖ, ଏଇଠି ଆମର ଦେଖ କ'ଣ ଅଛି କହିଲ, ସେକ୍ ସ୍କୋୟାର ଥିଟା ଅଛି ହେଲା, ଦେଖ କ'ଣ ଅଛି, ସେକ୍ ସ୍କୋୟାର ଥିଟା ଅଛି। ତ ନେକ୍ସଟ ଦେଖ ପ୍ଲସ୍ ୱାନ୍ଟା ଯଦି ଏପଟେ ଆସିଲା କ'ଣ ହେଲା, ମାଇନସ୍ ୱାନ୍ ନା ନାହିଁ ହେଲା, ପ୍ଲସ୍ ୱାନ୍ଟାକୁ ଏପଟେ ଆଣିଲି କ'ଣ ହେଲା, ମାଇନସ୍ ୱାନ୍। ତ ଏଇଠି ଆମର କ'ଣ ଅଛି, ମାଇନସ୍ ଟେନ୍ ସ୍କୋୟାର ଥିଟା, ଯଦି ସେପଟେ ଗଲା କ'ଣ ହେବ, ପ୍ଲସ୍ ଟେନ୍ ସ୍କୋୟାର ଥିଟା, ଯଦି ସେପଟେ ଗଲା କ'ଣ ହେଲା, ପ୍ଲସ୍ ଟେନ୍ ସ୍କୋୟାର ଥିଟା। ତ ଦେଖ ଆମର ଆସିଲା କ'ଣ, ଟେନ୍ ସ୍କୋୟାର ଥିଟା ଇକ୍ୱାଲ୍ କ'ଣ ଆସିଲା, ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍। ଦେନ୍ ଆମର ଟେନ୍ ଥିଟା ଇକ୍ୱାଲ୍ କ'ଣ ହେବ, ସ୍କୋୟାରଟା ଏପଟେ ପଳା ଆସିବ, ଦେଖ ଲେଖିଦେବା ଟେନ୍ ଥିଟା ଇକ୍ୱାଲ୍ କ'ଣ ହେବ, ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଆୱାର, ବୁଝିପାରୁଛ? ଦେଖ ଆମର ଟେନ୍ ଥିଟାର ଫର୍ମୁଲା ଆସିଲା କ'ଣ, ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଆୱାର। ଏଇଟା ତୁମେ ଟେନ୍ର ଫର୍ମୁଲା ପାଇଗଲ, ବୁଝିପାରୁଛ? ଦେଖ ଏଇଥିରୁ ମଧ୍ୟ ଆମେ ଆଉ ଦୁଇଟା ଫର୍ମୁଲା ପାଇଲେ, ସେକ୍ର ଫର୍ମୁଲା ପାଇଲେ ଆଉ ଟେନ୍ର ମଧ୍ୟ ପାଇଗଲେ। ତ ଏଇଠୁ ମଧ୍ୟ ଆଉ ଦୁଇଟା ପାଇବା, ଦେଖ ମୁଁ ଏଇଠି ଲେଖୁଛି, ଦେଖ ବର୍ତ୍ତମାନ କୁହ
कसेक स्क्वायर थीटा इक्वल टू कौन हम ये अच्छी आम कौन वन माइनस कट स्क्वायर थीटा जब सेपट गला कौन है प्लस कट स्क्वायर थीटा हाँ ना नहीं तो नेक्स्ट कौन कसेक स्क्वायर थीटा इक्वल टू कौन सॉरी कसेक थीटा इक्वल टू कौन हम स्क्वायर तो सेपट गला कौन हम रूट ओवर वन प्लस कट स्क्वायर थीटा देख आमर कसेक फॉर्मूला पड़ा आसला सेमती आज आम बाकी रहा लास्ट कौन कट रे देख तो देख ये आम अच्छी कौन कसेक स्क्वायर थीटा है प्लस वन टाइप आसला कौन हम माइनस वन तो माइनस कट स्क्वायर सेपट गला कौन है प्लस कट स्क्वायर थीटा तो कट स्क्वायर थीटा कौन आसला कसेक स्क्वायर थीटा माइनस वन आसला देन आम कट थीटा इक्वल टू कौन हम कसेक स्क्वायर थीटा माइनस वन रूट आवर है तो यहाँ हूँ कौन कट थीटार फर्मूला बुझिपार बास एला यहाँ हूँ कौन वर्ग संपर्क सूत्र तो वर्ग संपर्क सूत्र में कौन फास्ट आम ए तीन टा फर्मूला मन रखा तो फास्ट रु दुटा फर्मूला आसला है सेकेंड रु आउ दुटा फर्मूला आम पाइले थर्ड आउ दुटा फर्मूला आम पाइले यहाँ हूँ कौन वर्ग संपर्क सूत्र तो देख तुमको ये सहजे बुझापी बोली मो सब फर्मूला है एकाठी कर गोटे स्क्रीन में लिखीदे देख तो देख यहाँ हूँ तुम कौन पी बी एच रे फर्मूला है छटा है साइन कॉस टेन सेक कॉसेक आउ कॉट सब जगह पी बी एच रे फर्मूला है कौन छटा नेक्स्ट आसला आमर कौन व्युत्कम है व्युत्कम सूत्र गुड़ा हूँ कौन सात रु आम के पंदर पर्यटन है जोटा कि मुझ ग्रीन है ग्रीन बक्स में सब अच्छी नेक्स्ट आसला षोह आ सतर नंबर हूँ तुम कौन भागक्रिया संपर्क सूत्र यहाँ हूँ कौन ए दुटा भागक्रिया संपर्क सूत्र टेन थीटा इक्वल टू कौन साइन बाय कॉस कॉट थीटा इक्वल टू कॉस बाय साइन तो नेक्स्ट आमर जो आसला अठर रु पचीस नंबर पर्यटन यहाँ हूँ तुम कौन वर्ग संपर्क सूत्र देख जदि तुम पचार होगा कॉट थीटा तो कॉट थीटार फर्मूला हूँ कौन आम बी बाय पी तापर कॉट थीटार आ गोटे फर्मूला हूँ कौन वन बै टेन थीटा तापर कॉट थीटा इक्वल टू आ गोटे फर्मूला तुम रोच कौन कॉसेक स्क्वायर थीटा माइनस वन है कॉट थीटार आ गोटे फर्मूला हूँ तुम कौन कॉस थीटा बै साइन थीटा देख एमती तो तुम जब गोटे पचार गला तार सब फर्मूला तुम माइंड में पूरा ऑटोमेटिक पड़ा आसर तो एमती तुम मन रखा पड़ो बुझिपार तो देख यहाँ हूँ तुम कौन टोटल फर्मूला तो ये केवल फर्मूला एति नुहे आहरी बहुत फर्मूला अच्छी तो सीटा मुझ नेक्स्ट भिडियो तुमको कहबी तो यहाँ हूँ कौन केवल तुम स्टार्टिंग बुझिपार तो जदि भिड भल लगला प्लीज लाइक करेंगे आ सब्सक्राइब करेंगे।